ଏଠି ସମସ୍ତଙ୍କର ଫଟୋଗ୍ରାଫି ଚାଲିଛି, ଆଉ ଏଠି ବାପା ମା ନାନି ଭାଇନା ମୁଁ ଆଉ ହଜବେଣ୍ଡ, ଏଠି ଭାଇ ମୁଁ ମା ଆଉ ନାନି, ଆଉ ଏଠି ରହିଲା ଏଠି ରହିଲେ ସାନ ଭାଇ ଆଉ ଭାଉଜ। ଭାଇର ସଟ୍ଡାଉନ୍ କାମ ଥିବାରୁ ସେ ପଳେଇଗଲା, ତ ସେ ରହିପାରିଲା ନାହିଁ, ତ ଆମମାନେ ବି ତାଙ୍କୁ ବହୁତ ମିସ୍ କଲୁ। ଆଉ ବର୍ଥଡେର ଖାଇବା କେମିତି ହେଇଛି କମେଣ୍ଟ କରିକି କହିବେ। ନମସ୍କାର, ଗୁଡ୍ ଇଭିନିଂ, କ'ଣ କରୁଛନ୍ତି ସମସ୍ତେ କମେଣ୍ଟ କରି କହିବେ। ୱେଲକମ୍ ଟୁ ଆୱାର ଚ୍ୟାନେଲ, ସ୍ୱାଗତ କରୁଛି ଆପଣଙ୍କୁ ଆମର ସସ୍ମିତା ଅଲ୍ ଇନ୍ ୱାନ୍ ଚ୍ୟାନେଲରେ। ସକାଳେ ତ କିଛି ବି ସୁଟିଂ ହେଇନି, ବର୍ତ୍ତମାନ ସନ୍ଧ୍ୟାର 6:30 ହେଇଗଲାଣି, ଏବେ ଚାଲିଲି ଘରକୁ। ଚାଲନ୍ତୁ ଦେଖିବା ଆଜି କ'ଣ ପାଇଁ ଘରକୁ ଯାଉଛି। ଚାଲନ୍ତୁ ଯିବା ଏବେ ମୋ ସହିତ ଆମ ଘରକୁ। ଆମେ ସମସ୍ତେ ମେକଅପ୍ ଦେଖିକି ଆଉ ରହିବା ଚାଲନ୍ତୁ ଆଜି ଇଣ୍ଟ୍ରୋଡକ୍ସନ ହେଲା। ଇଣ୍ଟ୍ରୋଡକ୍ସନ ଭିଡ଼ିଓ ଏଠି ରହିଲା ମା ମା ଏ ମାଉସୀ, ଏଠି ଇଏ ହେଲା କି ଭଉଣୀ ମା ଆଉ ମାଉସୀ, ଇଏ ହେଲା ଭାଉଜ ଏଇଠି ଭାଉଜ ଏଇଠି, ଆଉ ଇଏ ହେଲା ମୋ ଖୁଡ଼ି ହେଲା, ଆଉ ଏଠି ରହିଲା ମଉସା ଆଉ ଏଠି ରହିଲା ଆମ ପିଲାମାନେ। ତାକୁ ତ ଆପଣ ଚିହ୍ନିଛନ୍ତି, ଆଉ ଇଏ ରହିଲା ଆମର ଚାଲ କିଏ ଆମ କଥା ଆପଣ ଚିହ୍ନିଛନ୍ତି, ଆଉ ଇଏ ରହିଲା ଖୁଡ଼ି, ଇଏ ରହିଲା ଭାଇ, ଇଏ ରହିଲେ ଭାଉଜ, ଆଉ ଏ ରହିଲା ଆମର ଚୁଟକି ଚୁଟକି ହେଲା ଗୋଟେ ଭାଇ, ଏଠି ରହିଲା ଗୋଟେ ଭାଇ, ଏଠି ରହିଲା ଆମର ଭାଇନା ବାବୁ, ଆଉ ଏଠି ରହିଲା ନାନି, କଣ ଏଠି ରହିଲା ନାନି ହେଲା ଇଣ୍ଟ୍ରୋଡକ୍ସନ ଭିଡ଼ିଓ, ଆଉ ଏଠାରେ ରହିଲା ଫୁଲେଇ ବାଇଆଣୀ ହେଲା, ଆଉ କିଏ ବାକି ରହିଗଲା ଗୋଟେ ଇଧର ସ ରହିଲା ଆମର ଡ୍ରିଙ୍କ ରହିଲା ଆମ କ୍ରିଶୁର ବର୍ଥଡେ, ତ ଏବେ ଜାଣିଲେ କାହାର ବର୍ଥଡେ। ୟାର ବର୍ଥଡେ ପାଇଁ ଆମେ ଆସିଛୁ ଆଜି ସୂର୍ଯ୍ୟା ଗାର୍ଡେନକୁ। ଏଠି ରହିଲା ଆମର ସୁ ଆଣେ, ତୁ ପିଇବୁ ପୁଣି ସୁପ, ତୁ ବା ପିଉନଥିଲୁ। ଚାଲିଛି ସମସ୍ତଙ୍କର ସୁପ ପିଇବା, ହଁ ଏଇଟା ଦେଇଦେ ରହିଲା ମୋର ଷ୍ଟାର୍ଟର ପନିର ଟିକ୍କା ହରିଆଲି କବାବ ଆଉ କ୍ରିସ୍ପି କର୍ଣ୍ଣ।
Sudah oke oke, buat ponnya tiket apa lagi? Ada kebab tapi masih juga untuk apa nih? Kebab tapi dry dry lagi sih. Rola chopni, rola, tikar chopni ane nih, rola, green chutney and red chutney di dalam bologi. Borde boy soy salane, taku puranito. Sebranito, taro Happy birthday to you. Happy birthday to you. Happy birthday to you. Oke, चलो देखिबा आज कोन बनिथिला एठी रहला स्टीम राइस वाटर मसाला मशरूम चिल्ली मिक्स वेज आउ एठी रहला फिश फ्राई फिश मसाला आउ बटर चिकन एठी रहला सलाद लंका लेंबू लूनो अचार पापड़ मिक्स रोटी आउ तंदूरी नान
Kai bapak ibu semua stangkor sori gula, ya semua stek kai kibos conti. Oke, bote boiro mama bawa kau conti. Oh, oke gila, sepul. Full semua stangkor sori lah, semua stek full enjoy kalu, full mosti kalu. Ebe bahari lu gharku, adha loko goleni, au adha ame be challu. To video ti kemti. Mate kali dekhibo aji dekhibo ni ke. Rahili puni dekhabo next vlog ra. Thanks for watching. Bye.